ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି ସିଏ ତ ମୋତେ ଛାଡ଼ି ଚାଲିଗଲା। ମୁଁ ଆଉ କାହା ପାଇଁ ଏ ଜୀବନଟା ରଖିବି? ଯାଉଛି ମୁଁ ଆତ୍ମହତ୍ୟା କରିଦେବି। ହଁ ହଁ, ମୁଁ ଆତ୍ମହତ୍ୟା କରିଦେବି। ତାକୁ ଭୁଲିବା ପାଇଁ ଏଇଟା ହେଉଛି ଠିକ୍ ରାସ୍ତା। ହଁ ହଁ ହଁ, ମୁଁ ଆତ୍ମହତ୍ୟା କରିଦେବି। କିଏ କିଏ ମୋତେ ଡାକିଲା? ଏ ଜୀବନ ରଖିକି ମୋର କି ଲାଭ? ନା ବାପା ମାଙ୍କର ଭଲ ପୁଅଟେ ହେଇପାରିଲି, ନା ଏ ଜୀବନରେ ମୁଁ କିଛି ଭଲ କାମ କରି ପାରିଲି। ଏ ଜୀବନ ରଖିକି ମୋର କିଛି ଲାଭ ନାହିଁ। ଯୋଉଠି ଯାଉଛି ସେଇଠି ବିଫଳ ହେଇକି ଫେରୁଛି। କେତେ କଷ୍ଟ କରି ବାପା ମା ମତେ ପାଠ ପଢେଇଲେ ଚାକିରି ଖଣ୍ଡେ ପାଇବା ପାଇଁ, ହେଲେ ମୁଁ ଯୋଉଠି ଯାଉଛି ଯୋଉଠି ଫୋନ ପକଉଛି ସବୁ ଜାଗାରେ ମୁଁ ବିଫଳ ହେଇ ଫେରୁଛି। ମୋ ଭାଗ୍ୟରେ କିଛି ନାହିଁ। ଜୀବନଟା ରଖିକି ମୋର ଲାଭ କଣ? ଯାଉଛି ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିଦେବି, ପିଇଦେବି। ଆଉ ବାପା ମା ତମେ ମତେ ପାଇବନି ବାପା। କିଏ କଣ କରୁଛୁ? ଥରେ ପଛକୁ ଅନେଇକି ଦେଖ। ମତେ ପଛାଡୁ କିଏ ଡାକିଲା ନା କଣ? ବାପା ମା ହଜାର ହଜାର ଟଙ୍କା ଦେଇଥିଲେ ପାଠ ପଢିବା ପାଇଁ, ହେଲେ ମୁଁ ହଷ୍ଟେଲରେ ଡେଲି ଗେମ୍ ଖେଳି ସବୁ ପଇସା ହାରି ଦେଇଛି। ଆଜି ମୁଁ କୋଉ ମୁହଁ ନେଇକି ମୋ ବାପା ମାଙ୍କୁ ଦେଖିବି? ଏ ଜୀବନରେ ବଞ୍ଚିବାର ମୋର କାରଣ କିଛି ନାହିଁ। ଏ ପେଟ୍ରୋଲ ନାହିଁ, ନିଜକୁ ହାତ ଦେବି। ଆଉ ଏ ଜୀବନରେ ବଞ୍ଚିବାର କାରଣ ନାହିଁ। କିଏ ସେ ଡାକିଲା? ବାପା ମା ଚାଲିଗଲା ପରେ ମୁଁ ଚାଷ ପାଇଁ ଯାହା ସବୁ ଲୋନ୍ ନେଇଥିଲି ସବୁ ତ ମରୁଡ଼ିରେ ନଷ୍ଟ ହେଇଗଲା। ଏପଟେ ଭଉଣୀର ବାହାଘର ଖର୍ଚ୍ଚ, ଲୋନ୍ ବାଲା ଏପଟେ ବ୍ୟାଙ୍କ ବାଲା ସବୁ ଦେଇ ନାଚି ଘରେ ଯାହା ହଇରାଣ କରୁଛନ୍ତି। ଘର ନିଲାମ କରିଦେବେ ବୋଧେ। ମୁଁ ଏ ଜୀବନରେ କେଉ କିଛି କରିପାରିବିନି। ମୁଁ ଯାଇ ମରିଯିବି। ଏ ଜୀବନ କିଛି ଆଉ କରିବା ଅବସ୍ଥା ନାହିଁ। କିଏ କଣ କରୁଛୁ? ଥରେ ପଛକୁ ଅନେଇକି ଦେଖ। କିଏ ଡାକିଲା ମୋତେ? କାଇଁ କେହି ନାହାନ୍ତି ତ? अरे इधर पछकू फेरिकी जा। अरे मु डाकुची। अरे तमे एमती चमकी पड़ुछ जे कौन है कि तमे ताले आत्महत्या करने जाइथिल ना? अरे हाँ ये जे तुमको डाकिला हाँ ये मଣିष नथिला रे, भूत थिला भूत। ये तमरी भलिया गोटे पिलाटे थिला, ये भी सेमिति आत्महत्या करथिला। अरे तार सिना समाधान हो गला, हेले से सेही पुराना मनुष्य रूप को फेरी पारिला। सेही दिन ठारू सबुआडे बोलिकी जे आत्महत्या करुची ताकू से अटकाउची। से कहूची अरे सबु समस्यार समाधान आत्महत्या नुहे। ये जीवन अच्छी माने निहाती समस्या आसो तार समाधान अच्छी। हस थिले लुह अच्छी, दुख थिले दुख अच्छी, कंटा थिले फूल भी अच्छी। आज संकल्प आत्महत्या विकल्प।